ଅପରେସନ୍ ହ୍ୱାଇଟ୍ ସ୍ପେଡର୍ ଅଗଷ୍ଟ 15ରୁ ୟୁପିଡ଼ି ଭୁବନେଶ୍ୱର ଆରମ୍ଭ ହୋଇଥିଲା। ଏଥିରେ ଆମେ ମେନ୍ଲି ପେଡଲର୍ମାନଙ୍କୁ ଟାର୍ଗେଟ୍ କରୁଛୁ। ଗତକାଲି ରାତିରେ ଏଣ୍ଟାର୍ ଭୁବନେଶ୍ୱରରେ ପେଡଲର୍ମାନଙ୍କ ଉପରେ ଚଢ଼ଉ କରାଯାଇଥିଲା। ଏବେ 10 ଜଣ ଡ୍ରଗ୍ ପେଡଲର୍ ଅଟକ ଅଛନ୍ତି, ଅଧିକ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ତା ବ୍ୟତୀତ ଅନ୍ୟାନ୍ୟ ଯେଉଁମାନେ ଡ୍ରଗ୍ ପେଡଲିଂ କରୁଛନ୍ତି, ବଡ଼ ବ୍ୟବସାୟୀଙ୍କଠୁ ଆଣିକି ଛୋଟ ଛୋଟ ପୁଡ଼ିଆ କରିକି ଛୋଟ ଛୋଟ ଏମାଉଣ୍ଟର ବିଭିନ୍ନ ବସ୍ତିରେ ବିକ୍ରି କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରୁଛୁ ଏବଂ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।